ଏବଂ ଅନ୍ୟାନ୍ୟ ବିଭିନ୍ନ ସଂସ୍ଥାରୁ ଆସିଥିବା ପୂଜ୍ୟାସ୍ପଦ ଜ୍ଞାନୀ ଭଦ୍ର ବ୍ୟକ୍ତିଗଣ, ଆଜିକାର ଏ ଉତ୍ସବ ଅତି ମହତ୍ ଉଦ୍ଦେଶ୍ୟର ଉତ୍ସବ। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଏ ବହିର ଲେଖକ ଶ୍ରୀ ରବୀନ୍ଦ୍ରନାଥ ମହାନ୍ତଙ୍କୁ। ମୁଁ ତାଙ୍କ ବିଷୟରେ ବିଶେଷ ଜାଣିନଥିଲେ ମଧ୍ୟ ଅଳ୍ପ କିଛି ଜାଣିଛି। ସେ ଜଣେ ଶିକ୍ଷକ ଏବଂ ଭଲ ଲେଖକ ମଧ୍ୟ। ଏହା ପୂର୍ବରୁ କ'ଣ ପୁସ୍ତକ ତାଙ୍କ ନାଁରେ ଉନ୍ମୋଚନ ହେଇଛି, ତାହା ବି ମୋତେ ଜଣା ନାହିଁ। ତଥାପି ମୁଁ ତାଙ୍କୁ ସ୍ୱାଗତ କରିବି, ଅଭିନନ୍ଦନ କରିବି। ତାଙ୍କର ଏ ଲେଖା ଜାରି ରହୁ, ଆଗକୁ ସେ ଆହୁରି ସୁନ୍ଦର ସୁନ୍ଦର ପୁସ୍ତକ ପୁସ୍ତିକା ଲେଖନ୍ତୁ, ଏହା ମୁଁ ସ୍ୱାଗତ କରିବି। ତେବେ ତାଙ୍କର ପ୍ରାରମ୍ଭିକ ଭାଷଣରେ ସେ କହିଲେ ଯେ ପାଞ୍ଚପୀଡ଼ର ଅବସ୍ଥା ଆଜି ଯେଉଁ ଅବହେଳିତ ଅବସ୍ଥାରେ ପଡ଼ି ରହିଛି, ତାକୁ ଆଗକୁ ନେବାକୁ ହେଲେ ଆପଣମାନଙ୍କ ଭିତରେ, ସାର୍ ଯେଉଁ କହିଲେ, ବଣମଲ୍ଲି ବଣରେ ଫୁଟି ବଣରେ ଝଡ଼ିଯାଏ, ତାର ସୌନ୍ଦର୍ଯ୍ୟ କେହି ଉପଭୋଗ କରିପାରନ୍ତି ନାହିଁ, ତାହା ନିରାଟ ସତ କଥା। ଆପଣମାନଙ୍କ ଭିତରୁ ବହୁତ ଭଲ ଗାଳ୍ପିକ, ଲେଖକ, ଲେଖିକା ଅଛନ୍ତି। ନିଜର ପ୍ରତିଭାକୁ ଚେଷ୍ଟା କରନ୍ତୁ ଲୋକଲୋଚନକୁ ଆଣିବା ପାଇଁ, ପାଞ୍ଚପୀଡ଼ର ନାଁ ନେବା ପାଇଁ, ଉନ୍ନତି କରିବା ପାଇଁ। ନିଜେ ଆଗଭର ହେଇ ବାହାରିଲେ ନିଶ୍ଚିତ ଭାବେ ବାଟ ଦେଖାଯିବ। ତେଣୁ ମୁଁ ଅନୁରୋଧ କରିବି, ଯେଉଁମାନଙ୍କ ମଧ୍ୟରେ ଏ ଗୁଣ ରହିଛି